ଆମର କ'ଣ ଭୁଲ ପାଇଁ ସବୁ ଅଖା ଗୁଡ଼ିକ ଉଡ଼ିଗଲା, ଆସନ୍ତୁ ଆପଣମାନଙ୍କୁ କହୁଛି। ପୂର୍ବ ଦିନ ରାତିରେ ସ୍ୱାମୀ ମୋର ସବୁ ପନିପରିବା ସବୁ ଆଣିଥିଲେ, କିନ୍ତୁ ରାତିରେ ମୋତେ ଆଉ ସମୟ ହେଲା ନାହିଁ ନା, ସେସବୁ ପନିପରିବା ଯେମିତି ସେମିତି ରଖିଦେଇଥିଲେ। ପୁଣି ସକାଳୁ ଉଠୁ ଉଠୁ ନା ସବୁ କିଛି ପନିପରିବାକୁ ମାନେ ଅଲଗା ଅଲଗା ପାର୍ଟ ପାର୍ଟ କରିଦେଲି, ଯେହେତୁ ସବୁ କିଛି ସାଇଜ୍ ଉପରେ ରଖିବାର ଅଛି ଫ୍ରିଜରେ, ନହେଲେ ତ ସବୁ କିଛି ଖରାପ ହେଇଯିବ ନା। ସେଥିପାଇଁ ସବୁ କିଛି ଅଲଗା ଅଲଗା କରିଦେଲି। ଆଉ କେତେ କୁନି କୁନି ଏଇଠି ପତ୍ରକୋବି ସବୁ ହେଇଛି, ଦେଖନ୍ତୁ ଆପଣମାନେ, ସବୁ କିଛି ହେଲା। ଏଠି ଦେଖନ୍ତୁ, କେତେ ବଢିଆ ପାଲ ଗୋଟେ ସିଲେଇଛି। ଏଇଟା ସବୁ ନା ଆମର ଯୋଉ ଚାଉଳ ଅଣା ହୁଏ ନା, ତାର ବସ୍ତା ସବୁ ପାଖାପାଖି 2 ବର୍ଷ ପାଖାପାଖିର ବସ୍ତାରେ ସବୁ ସିଲାଇଛି। ଆପଣମାନେ କମେଣ୍ଟ କରି କହିବେ କି ଏଥିରେ କେତୋଟି ବସ୍ତା ଲାଗିଛି, କେତେ ବସ୍ତାରେ ଗୋଟେ ପାଲଟେ ତିଆରି ହେଇଛି। ଦିନ ହେଇଗଲାଣି, ବାରିରୁ ମରିଚ କିଛି ଅଣା ହେଇନଥିଲା, ମାନେ କାଢା ହେଇନଥିଲା। ସେଥିପାଇଁ ଏବେ କାଲିରୁ ଏତେ ସବୁ ମରିଚ ବାହାରିଛି। ପୁଣି ଆହୁରି ବହୁତ ମରିଚ ପାଚି ଯାଇଛି। ଦେଖନ୍ତୁ, ମୁଁ କେତେ ସବୁ ମରିଚ ସବୁ ବାହାର କରୁଛି। ସେମିତି ହେଇକି ବହୁତ ମରିଚ, ପାଚିଲା ମରିଚ ଆଉ କଞ୍ଚା ମରିଚ ଏସବୁ ବାହାରିଥିଲା। ସେ ସବୁ ଆଣିକି ଘରେ ସବୁ ସେପାରେଟ୍ ସେପାରେଟ୍ କରି ପାଚିଲା ଆଉ କଞ୍ଚାକୁ ଅଲଗା ରଖିଦେଲି। ମାନେ ଉପରେ ସବୁ ଅଖା କିଛି ଏମିତି ରଖା ହେଇଥିଲା। ଆମେ ତଳେ ଆସି ବସିଛୁ, ଏତେ ଜୋରସେ, ଏତେ ଜୋରସେ ପବନ ହେଲା, ସବୁ କିଛି ଅଖା ଉଡ଼ିକି ଆସି ଆମ ବାରିପଟ ସାଇଡ୍ ଘର ପଟ ଆଉ ବାଲକୁନି, ମାନେ ଘରର ଆଗ ପଟରୁ ଉଡ଼ି ଆସି ଦାଣ୍ଡ ପଟେ ପଡ଼ିଲା ପରେ ହିଁ ଆମେ ଜାଣିଲୁ କି ସବୁ ଅଖା ଉଡ଼ି ଯାଇଛି ବୋଲି। ଦେନ୍ ଉପରକୁ ଯାଇ ଦେଖିଲା ବେଳେ ଅଖା ସବୁର ହାଲତ ଏମିତି କିଛି ହେଇଛି। ଆମ ଗଛର ଅମୃତଭଣ୍ଡା ଏସବୁ କାଢ଼ିବା ଥିଲା, ଯେହେତୁ ପାଚି ଯାଇଛି, କିନ୍ତୁ ପବନ ହେଉଛି, ପଲ ନଷ୍ଟ ହେଇଛି ନା, ସେଥିପାଇଁ ସ୍ୱାମୀ ଆମର ଯାଇକି ସେ ସବୁ ଅମୃତଭଣ୍ଡା ଆଉ କଲରା, ଟମାଟୋ ଏସବୁ ଅଳ୍ପ କିଛି ଗଛ ଲଗାଇଛି, ସେଥିରେ କିଛି ବାହାରିଲା ଆଉ ଆମେ ସବୁ ଧରିକି ଆସିଲୁ। ଦେଖନ୍ତୁ, କେତେ ବଡ଼ ଗୋଟେ ଅମୃତଭଣ୍ଡା ହେଇଛି। ଏଇଟା ହାଇବ୍ରିଡ୍ ନୁହେଁ, ଦେଶୀ ଅମୃତଭଣ୍ଡା। ଏସବୁ ଖାଇଲେ ଦେହ ପାଇଁ ତ ବହୁତ ବଳ। ବାହାରେ ଯେତିକି ତ ଅମୃତଭଣ୍ଡା ଯାହା କିଛି ବି ମିଳୁଛି, ସେଥିରେ ମାନେ ରାସାୟନିକ ସାର ଏସବୁ ମିଳୁଛି ନା, ସେଥିରେ କିଛି ଆମ ପାଇଁ ପ୍ରୋଟିନ୍ ନଥାଏ ତ।